ଭାବେ ମନର କାମ ରାକ୍ଷସ ପ୍ରବୃତ୍ତିରେ ହେବା ସୁନିଶ୍ଚିତ, ଏହା ସବୁବେଳେ ଲେଖା ହେଇଆସିଛି। ବର୍ତ୍ତମାନ କ୍ଷେତ୍ରରେ ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ସିଏ ଗୋଟେ ଶସ୍ତା କାର୍ଯ୍ୟକ୍ରମ ହାତକୁ ନେଇ ଆଗାମୀ ଦିନରେ ନିର୍ବାଚନ ଷ୍ଟ୍ରାଟେଜି କିପରି ପ୍ରିପେୟାର ହେବ ଏବଂ ନିଜର ରାଜ୍ୟ ସରକାରଙ୍କ ଉପରେ ଅର୍ଥନୈତିକ ଚାପ କିଭଳି ଭାବେ ପଡିବ ନାହିଁ, ତାର ଏକ ସୁନ୍ଦର ମୌକା ଏହି ସରକାର ଜାଣିଛନ୍ତି। 500 କୋଟିରେ ଯୁବକମାନେ ବି ସନ୍ତୁଷ୍ଟ ହେଲେ ଏବଂ ରାଜ୍ୟ ସରକାରଙ୍କ ନିର୍ବାଚନ ବି ବୈତରଣୀ ପାର ହେଇଗଲେ। ଯଦି ସରକାର ସେଇ ଯୁବକମାନଙ୍କୁ ଦେଇଥାନ୍ତା, ଆସିଲେ ଇଲେକ୍ସନ ସମୟ ଆସିଲେ ପୁଣି ଥରେ ଯୁବ ବାହିନୀ ଫେରିବ। 7,499 ଗ୍ରୁପ, 7,499 ଗ୍ରୁପ ମାଧ୍ୟମରେ 4 ଲକ୍ଷ ଯୁବକଙ୍କୁ ଯଦି ନିଯୁକ୍ତି ଆଜି ଦେଇଥାନ୍ତେ ସରକାରଙ୍କ କ୍ଷେତ୍ରରେ, ତାହେଲେ ଏ 500 କୋଟି ହେଇନଥାନ୍ତା। ବହୁ କୋଟି ଟଙ୍କା ସରକାରଙ୍କର ରାଜକୋଷ ଉପରେ ଚାପ ପଡିଥାନ୍ତା। ଏଣୁ ସରକାର ଏବେ ଗୋଟେ ସୁବିଧା ଉପାୟ ଦେଖିଛନ୍ତି ଯେ ଅତି କମ ସମୟ ଭିତରେ କିଭଳି ଭାବେ ଯୁବକମାନଙ୍କ ମନ ମୋହି ହବ, କିଭଳି ଭାବେ ଯୁବକଙ୍କ ମନ ଜିଣି ହବ। ଏଣୁ ଯୁବକମାନେ ବର୍ତ୍ତମାନ ବୁଝିବା ଦରକାର ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇ ରାଜ୍ୟ ସରକାର ସେମାନଙ୍କର ଶକ୍ତିକୁ ବ୍ୟବହାର କରୁଛନ୍ତି ନିଜର ସ୍ୱାର୍ଥ ପାଇଁ ଏବଂ ନିଜର ନିର୍ବାଚନୀ ପ୍ରମୋସନ ପାଇଁ ବ୍ୟବହାର କରୁଛନ୍ତି, ଇଏ ସେମାନଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଇଏ ଆପଣଙ୍କ କଥା ଥିଲା, କିନ୍ତୁ ଶେଷ ପ୍ରଶ୍ନ ରହିବ ଯେ ଇଲେକ୍ସନ ଆସିଲେ ପୁଣି ଫେରିବ କି ବିଜୁ ଯୁବ ବାହିନୀ? ନାଇଁ, ଆପଣ ଏବେ ଦେଖନ୍ତୁ, ଇଲେକ୍ସନ ବର୍ତ୍ତମାନ 2022 ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ ହବ, ଠିକ ତାର ବର୍ଷେ ପୂର୍ବରୁ ବର୍ତ୍ତମାନ ଆରମ୍ଭ ହେଇସାରିଛି। ସେଇ ଯୁବକମାନଙ୍କୁ ଭିନ୍ନ ଢଙ୍ଗରେ ଗୋଟିଏ ଷ୍ଟ୍ରାଟେଜି ପ୍ରିପେୟାର କରିକି ବର୍ତ୍ତମାନ ସରକାର ଚାଲିଛନ୍ତି। ଆଉ ବିଜୁ ଯୁବ ବାହିନୀ ଫେରିବ ବୋଲି ମୋର ଆଶା ଲାଗୁନି।